ସରକାର ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସରକାର କେବଳ ଦେଖାଣିଆ ଭାବେ ଏଭଳି କରୁଥିବା ପ୍ରତାପ କହିଛନ୍ତି। 5G ସବୁ ବିଭାଗରେ ଲାଗୁ ହୋଇପାରିବ ନାହିଁ, କାହିଁକି ନା ସରକାରଙ୍କ ଉଦ୍ଦେଶ୍ୟ ଠିକ୍ ନଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମେଡିକାଲରେ କେବଳ ସିଟ୍ ସଂଖ୍ୟା ବଢ଼ିଲେ ହେବନି, ମେଡିକାଲ କଲେଜର ଭିତ୍ତିଭୂମି ବି ସୁଦୃଢ଼ ହେବା ଦରକାର। ତା ଛଡ଼ା କେଉଁ କଲେଜରେ ଅଧ୍ୟାପକ ନାହାନ୍ତି, ମେଡିସିନ୍ ନାହିଁ, ଏସବୁ ପ୍ରତି ବି ଧ୍ୟାନ ଦିଆଯିବା ଉଚିତ। କୌଣସି ବେଡ୍ରେ ବେଡ୍ସିଟ୍ ଦିଆଯାଇନି। ଡାକ୍ତର କହିଲେ ଯେ ଆମର ଧୋବି ରିଟାୟାର କରିଗଲା ତେଣୁ ଦିଆହେଇନି। ମୁଁ ଖାତାପତ୍ର ଦେଖିଲି, 2 ମାସ ଧରି କାହାରିକୁ ବେଡ୍ସିଟ୍ ଦିଆଯାଇନି। ଏଗୁଡ଼ା ପୁରା ଭଣ୍ଡାମି ଛଳନା, ସବୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଯୋଜନା। କୌଣସି ମୋ ସରକାରର କଥା ନାହିଁ, ଲୋକଙ୍କର କିଛି ସରକାର ହିଁ ନାହିଁ। ମେଡ଼ିକାଲ କଲେଜରେ ସିଟ୍ ସଂଖ୍ୟା ବଢ଼ୁଛି ନା, ମେଡ଼ିକାଲ କଲେଜରେ ଇନଫ୍ରାଷ୍ଟ୍ରକ୍ଚର ଯାହା ଦରକାର ସେ ନାହିଁ। ଅଧ୍ୟାପକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଔଷଧ ନାହିଁ, ବେଡ଼ସିଟ୍ ନାହିଁ, ଆଉ ସିଟ୍ ବଢ଼େଇଲେ ଖାଲି କ'ଣ ହେବ? ସିଟ୍ ବଢ଼ୁଛି ଭଲ କଥା, ସେ ଅନୁସାରେ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେବା କଥା, କିନ୍ତୁ 5G ଗୋଟେ ଧୂଆଁ ବାଣ, ସେପରି କିଛି ନାହିଁ। ଟ୍ରାନ୍ସପାରେନ୍ସି ତ ମୋଟେ ନାହିଁ, ଟିମ୍ ୱାର୍କ ବି ନାହିଁ, ସମନ୍ୱୟ ନାହିଁ। ସରକାର ଗୋଟେ ବିଭାଗରେ ଆଉ ଗୋଟେ ବିଭାଗ ଭିତରେ କିଛି ସମନ୍ୱୟ ନାହିଁ।